ଚରିତ୍ର ମୁଁ ଏଇଆ କହିବି କି ଏଇଥିରେ ଏଇ ଫିଲ୍ମରେ ପର୍ଟିକୁଲାରଲି କେହି ହିରୋ ହିରୋଇନ୍ ନାହାନ୍ତି। ଆମେ ଏଇଠି କହିପାରିବାନି କି ଇଏ ହିରୋ ସିଏ ହିରୋଇନ୍ ସିଏ ହିରୋ ଇଏ ହିରୋ। ମୁଁ କହିବି କି ଏଇଥରର ହିରୋ ହେଲା ଷ୍ଟୋରି, ଏ ଆର ହିରୋ ହେଲା ମେକି। ସୋ ମୋ କ୍ୟାରେକ୍ଟର ହେଲା କି ଏବେକା ଟାଇମ୍ର ମଡର୍ଣ୍ଣାଇଜଡ୍ ଝିଅ, ଭାଇ ଭାଉଜଙ୍କ ପାଖରେ ରହୁଛି, ବହୁତ ଗେଲାରେ ବଢ଼ିଛି, ସବୁ ଜିନିଷ ହେଇଛି, ବଟ୍ କିଛି ଅନୱାଣ୍ଟେଡ଼ ଜିନିଷ ହେଉଛି ଆମ ଘରେ, ଯେଉଁଥିପାଇଁ କି ଏଣ୍ଟାୟାର ଫ୍ୟାମିଲି ବହୁତ ଡିଷ୍ଟର୍ବଡ଼ ଅଛୁ। ସୋ ଇଟ୍ସ ଅଲ୍ ଆବାଉଟ୍ ଦ୍ୟାଟ୍। ତୁମେ ବେଶୀ କହିଲେ ଷ୍ଟୋରି ରିଭିଲ୍ ହେଇଯିବ, ଆପଣଙ୍କୁ ସବୁ ଜିନିଷ ମିଳିବ। ହଁ, ବଟ୍ ଇଫ୍ ୟୁ ସର୍ଚ୍ଚ ଫର୍ ଆଇଟମ୍ ଡ୍ୟାନ୍ସ ଏନ୍ ଅଲ୍, ସେଗୁଡ଼ା ମିଳିବନି। ତ ତାକୁ ଛାଡ଼ିକି ଆଉ ସବୁ ଜିନିଷ ଅଛି। ୟା, ଇଟ୍ସ ଅ ଫ୍ୟାମିଲି ଓରିଏଣ୍ଟେଡ଼ ଷ୍ଟୋରି। ଆଣ୍ଡ ଷ୍ଟୋରି କ'ଣ ହେଇଛି କ'ଣ ଅଛି ସେଥିରେ ମୁଁ ବଟ୍ ଏତିକି ଜାଣିଛି କି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ସୋସାଇଟିକୁ ବାର୍ତ୍ତା, ହଁ, ଏଥିରେ ସୋସିଆଲ ମେସେଜ ବି ଅଛି, ବଟ୍ ମୁଁ ଏବେ କହିବିନି କାହିଁକିନା ସୋସିଆଲ ମେସେଜ ହିଁ ଟୋଟାଲ ଏଣ୍ଟାୟର ଷ୍ଟୋରି ରିଭିଲ୍ କରିଦେବ। ସୋ ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ଫିଲ୍ମ ରିଲିଜ୍କୁ ମୁଁ ଏହା କହିବି କି ଫିଲ୍ମ ରିଲିଜ୍ ହେଉଛି, ଆପଣମାନେ ଆସନ୍ତୁ ଦେଖନ୍ତୁ। ଆଣ୍ଡ ପ୍ଲିଜ୍, ଆମେ ବହୁତ ଚେଷ୍ଟା କରୁଛୁ, ୱି ହାଭ୍ ଟ୍ରାଏଡ଼୍ ଆ ବେଷ୍ଟ କି ଆପଣମାନେ ସମସ୍ତଙ୍କୁ ଫିଲ୍ମ ଭଲ ଲାଗିବ। ଦେଖିଲା ପରେ ଯଦି ଭଲ ଲାଗୁଛି ପ୍ଲିଜ୍ ଜଣାନ୍ତୁ, ଆଣ୍ଡ ଖରାପ ଲାଗିଲେ ବି ଜଣାନ୍ତୁ, ସୋ ଦ୍ୟାଟ୍ କି ଆମେ ନେକ୍ସଟ ଫିଲ୍ମ ସୁଧାରି ପାରିବୁ। ସୋ ୱି ଅଲ୍ ନିଡ୍ ୟୋର ଲଭ୍ ଆଣ୍ଡ ସପୋର୍ଟ ଆଣ୍ଡ ବ୍ଲେସିଂସ୍। ଥ୍ୟାଙ୍କ ୟୁ।